ହିମାଳୟ ତରଳିବ। ବିଜ୍ଞାନ ମତରେ ମଧ୍ୟ ବୈଜ୍ଞାନିକ ମାନେ ତାକୁ କଲେଣି ଆକଳନ ଯେ ହିମାଳୟ ବରଫ ଯୋଉଭଳି ତରଳିବ, ନିଶ୍ଚିନ୍ତ ସମୁଦ୍ରର ପତନ ବୃଦ୍ଧି ପାଇବ, ଯାହା ଫଳରେ ସାରା ପୃଥିବୀ ପାଇଁ ବିପଦ ରହିଛି। ସେଇ ଯୋଉ କଥାକୁ ନେଇ କଣ କହିବେ? ବୈଜ୍ଞାନିକ ମାନେ ଯାହା କହିଛନ୍ତି ତାହା ସତ୍ୟ। ଆଜି ନୁହେଁ, ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଦ୍ଵାରା ହିମାଳୟ ତରଳିଛି। ହିମାଳୟ ମଧ୍ୟ ପାକିସ୍ତାନ ପଟକୁ, ଚାଇନା ପଟକୁ 11 mm ଘୁଞ୍ଚି ଯାଇଥିବା କଥା ବୈଜ୍ଞାନିକ ମାନେ ମଧ୍ୟ କହିଛନ୍ତି। ସେଥିରେ ଗୋଟେ ଗର୍ତ୍ତ ହେଇଛି 60 କିଲୋମିଟର ଲମ୍ବା ଏବଂ 60 ମିଟର ଗଭୀରରେ ଗୋଟେ ଗର୍ତ୍ତ ହେଇଛି, ଯାହା ପୂର୍ଣ୍ଣ ହେଇପାରୁନି। ସେଥିରୁ ଜଳ ଭୀଷଣ ଭାବରେ ପ୍ରବାହିତ ହେଇକିରି ସମୁଦ୍ରରେ ଜଳପତନ ବଢୁଛି। ଏହା ଗୋଟିଏ କଥା। ଦ୍ୱିତୀୟ କଥା, ଏବେ ବୈଜ୍ଞାନିକ, ନାସା ବୈଜ୍ଞାନିକ ମାନେ ଦେଖିଛନ୍ତି ଯେ ସୂର୍ଯ୍ୟଙ୍କ ପାଖରୁ ଯୋଉ ଓଙ୍କାର ଧ୍ୱନି ସୃଷ୍ଟି ହଉଛି, ତାକୁ ଗବେଷଣା କରିବାକୁ ଯାଉ ଯାଉ ଦେଖିଲେ ଗୋଟିଏ ଗର୍ତ୍ତ ସୃଷ୍ଟି ହେଇଛି ସୂର୍ଯ୍ୟଙ୍କ ପାଖରେ। ସେ ଗର୍ତ୍ତଟିରେ 3300 କୋଟି, 33 ଲକ୍ଷ ପୃଥିବୀ ଏକକାଳୀନ ଗଳିଯିବେ। ସେ ଗର୍ତ୍ତରେ ପୃଥିବୀ ଗୋଟେ ନୁହଁ, 33 ଲକ୍ଷ ଆଚ୍ଛା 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 ପୃଥିବୀ ଗଳିଯିବେ ସେ ଗର୍ତ୍ତରେ। ଏବଂ ସେ ଗର୍ତ୍ତଟା ପୃଥିବୀ ଆଡ଼ିକି ମୁହାଁ କରିକି ରହିଛି ଏବଂ ତାର ଯୋଉ ଅଗ୍ନିର ଫ୍ଲେମ୍, ତାର ଜ୍ୟୋତି ଏତେ ଜୋରେ ପ୍ରଭାବିତ ହେଇ ପ୍ରକାଶ ହଉଛି ଯେ ଆମର ଦେଖନ୍ତୁ, 40 degree, 45 degree, 86 degree, 47 degree, 48 degree, 50 degree ଆମର ଏବେ ଛୁଇଁଲାଣି ମାତ୍ରା। ଧୀରେ ଧୀରେ 55 ଡିଗ୍ରୀ, 60 ଡିଗ୍ରୀ, 70 ଡିଗ୍ରୀ ଯାକେ ଯିବ। ଆମେ ତରଳି ଯିବା, ବରଫ ତରଳିଲା ପରି ସମସ୍ତେ ଯିଏ ଯୋଉଠି ବସିଥିବା ତରଳି ଯିବା। ତେଣୁ ଆମେ ଯୋଉ ପ୍ରକୃତି ଛଡା ହେଇଛୁ, ଜଙ୍ଗଲକୁ କାଟିଛୁ, ନିଜ ସ୍ୱାର୍ଥ ପାଇଁ ଗଛକୁ କାଟିଛୁ। ଗଛ କଣ କହୁଛି? "Trees tell to you, your breath is my presence." ଗଛ କହୁଛି, ବୃକ୍ଷ କହୁଛି, ହେ ମାନବ ସମାଜ, ହେ ଜୀବ ଜଗତ। ଜୀବ ଜଗତରେ ପଶୁ ପକ୍ଷୀ ମାନେ ଗଛ ଜଙ୍ଗଲ ନଷ୍ଟ କରୁନାହାନ୍ତି। ବାଘ, ଭାଲୁ, ସିଂହ ମାନେ ଏତେ ଅନ୍ୟାୟ ଅତ୍ୟାଚାର କରୁନାହାନ୍ତି, କାରଣ ବାଘର ଶିକାର କରିବା ହଉଛି ମୂଳ ଧର୍ମ। ସିଏ ବିଲେଇ ପରି ଛପିକି ରହିପାରେ, କିନ୍ତୁ ସେ କୋଇଲି ପରି କୁହୁ କୁହୁ ହବ, କାଉ ପରି ଝାମ୍ପି ନବ, ଏମିତି କରେନି ବାଘ। ବାଘ ନିଜେ ବାଘ ହେଇକି ଆସେ। କିନ୍ତୁ ଛଦ୍ମତା ଅଛି ମନୁଷ୍ୟ ଭିତରେ। ମନୁଷ୍ୟ କେତେବେଳେ କୋଇଲି ହଉଛି ତ କେତେବେଳେ କାଉ ହଉଛି, ମନୁଷ୍ୟ କେତେବେଳେ ବାଘ ହଉଛି ତ କେତେବେଳେ ବିଲେଇ ହଉଛି, ତାର ସ୍ୱାର୍ଥ ପୂରଣ କରିବା ପାଇଁ। ତେଣୁ ଜଙ୍ଗଲକୁ ନଷ୍ଟ କରିଛି ମନୁଷ୍ୟ। ମନୁଷ୍ୟ ବର୍ଜ୍ୟ ବସ୍ତୁ ଏତେ କରିଦେଇଛି ସମାଜରେ ଯେ ତାର ନେଗେଟିଭ ଉର୍ଜା ବର୍ତ୍ତମାନ ସମାଜରେ ଭରପୁର ରହିଛି। ଆକାଶ ସମ୍ପୂର୍ଣ୍ଣ ଅଳିଆ ହେଇ ସାରିଛି। ତେଣୁ ଆକାଶକୁ ସଫା କରିବାକୁ ହବ, ମନକୁ ସଫା କରିବାକୁ ହବ, ସମାଜକୁ ସଫା କରିବାକୁ ହବ, ବୃକ୍ଷ ରୋପଣ କରିବାକୁ ହବ। ବୃକ୍ଷରୁ ଯୋଉ ଅକ୍ସିଜେନ, ଅମ୍ଳଜାନ ଆମେ ପାଉଛେ, ଆଜି ମଙ୍ଗଳା ପୀଠରେ ଆପଣ ଦେଖୁଛନ୍ତି ଏଇ ଯୋଉ ଅଶ୍ୱତ୍ଥ ଗଛ, ବଟ ବୃକ୍ଷ। ଇଏ ବଟ ଏବଂ ଅଶ୍ୱତ୍ଥ, ଇଏ ଦୁଇ ଜଣ ଯାକ ଏକାଠି ଅଛନ୍ତି। ଅଶ୍ୱତ୍ଥ ହଉଛନ୍ତି ବିଷ୍ଣୁ ବୃକ୍ଷ ଏବଂ ଶିବ ବୃକ୍ଷ ହଉଛନ୍ତି ବର। ଇଏ ଉଭୟ ଗୋଟିଏ ଜାଗାରେ ଅଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ, ହରିହର ମିଳନ ଇଏ। ଭଗବାନ ଶ୍ରୀକୃଷ୍ଣ ଗୋଟିଏ କଥା କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ, ବୃକ୍ଷରେ ଅଶ୍ୱତ୍ଥ ଅର୍ଥ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଗୋଟିଏ ଘଣ୍ଟାରେ 22,000 ଲିଟର ଟନ, 22,000 ଲିଟର ଟନ ଅକ୍ସିଜେନ ପ୍ରଡକ୍ସନ କରେ। କେବଳ ଅମ୍ଳଜାନ ପ୍ରଡକ୍ସନ କରେ ନୁହେଁ, ଅଙ୍ଗରକାମ୍ଳ ମୋଟେ ପ୍ରଡକ୍ସନ କରେ ନାହିଁ। ଏବଂ ଗୋଟିଏ ଘଣ୍ଟାରେ ଅଙ୍ଗାରକାମ୍ଳ 22,000 ଟନ ଲିଟରକୁ ଶୋଷି ନିଏ। ତେଣୁ ସେ ହଉଛି ଆମର ମା ପାଳନ କର୍ତ୍ତା। ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଯଦି ଗୋଟିଏ ଗାଁ ମୁଣ୍ଡରେ ରୁହେ, ସେ ଗାଁର ଜନସଂଖ୍ୟା ଯଦି 25,000 ହୁଅନ୍ତି, ତାହେଲେ ସେ ଗୋଟିଏ ଅଶ୍ୱତ୍ଥ ଗଛ ଅମ୍ଳଜାନ ଯୋଗାଇବାରେ ସମର୍ଥ ହବ। ତେଣୁ ବୃକ୍ଷ ହଉଛନ୍ତି ଆମର ଦେବତା। ସେଇ ବୃକ୍ଷ ଦେବତା କାରଣରୁ ଆମର ଆଜି ଜଗନ୍ନାଥ ମହାପୁରୁଷ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି, କାରଣ ବୃକ୍ଷ ହିଁ ଆମକୁ ଅସଲ ଅନ୍ନ ଦଉଛି। ଭାଗବତ ଯୋଉ କଥା କହୁଛି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ତେଣୁ ଅନ୍ନ କଣ? ସେତେବେଳେ ଲେଖିଥିଲେ, 5000 6000 ବର୍ଷ ତଳେ ବ୍ୟାସ ଲେଖିଥିଲେ ଭାଗବତ। 5-6 ହଜାର ବର୍ଷ ତଳେ ଚାଉଳ ନଥିଲା। ତେଣୁ ଅନ୍ନ ସେତେବେଳେ କାହାକୁ କୁହାଯାଉଥିଲା? ଅନ୍ନ କୁହାଯାଉଥିଲା ପ୍ରାଣ। କୃଷ୍ଣ ଅର୍ଥ ପ୍ରାଣ। Your breath, your oxygen. Oxygen ଦଉଛି ବୃକ୍ଷ। ତେଣୁ ବୃକ୍ଷର ଉପାସନା କରନ୍ତୁ। ବୃକ୍ଷ ଯୋଉ ଆମେ ପ୍ରକୃତି ଛଡା ହେଇଛୁ, ଇଏ ପ୍ରକୃତି ଛଡା କାରଣରୁ ଇଏ ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଇଛି, ଆମର ଆକାଶ ମଣ୍ଡଳ ପ୍ରଦୂଷିତ ହେଇଛି। ସୂର୍ଯ୍ୟଙ୍କର ପାଣି ବଢିବା ମିଥ୍ୟା କଥା ନୁହେଁ, ବୈଜ୍ଞାନିକ ମାନେ ଆକୁ ଆକଳନ କରିଛନ୍ତି। ବମ୍ବେ ସହର ବୁଡିଯିବ। ଏମିତି ଭାରତ ନୁହେଁ, ପୃଥିବୀରେ 200ଟା ସହର, ଯେମିତି ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ବୁଡି ଯାଇ ଦ୍ୱାରିକା ସହର ବୁଡି ଯାଇଛି ଗୁଜୁରାଟରେ, ସେମିତି ଅନେକ ସହର ପୃଥିବୀରେ ବୁଡିବାକୁ ଯାଉଛି। ଏ 2-2.5 ବର୍ଷ ଭିତରେ ଲୀଳା ହବ, ଆପଣ ମାନେ ଦେଖିବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଜୟ ଶ୍ରୀ ଅଚ୍ୟୁତ ମହାପୁରୁଷ, ଜୟ ଶ୍ରୀ ଜଗନ୍ନାଥ।